ଚାରି ଦେଶରେ ଜିନ୍ଦଲ ପ୍ରକଳ୍ପକୁ ନେଇ କଂଗ୍ରେସ ବିରୋଧ କରିବା ଏବଂ ଢିଙ୍କିଆ ଗ୍ରାମରୁ ରାଜଧାନୀ ଅଭିମୁଖେ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମକୁ ଘୋର ବିରୋଧ କରିଛନ୍ତି ଗୋବିନ୍ଦପୁର ଗ୍ରାମର ଯୁବକମାନେ। ଗୋବିନ୍ଦପୁର ଗ୍ରାମର ସୁନାମୀ ଆଶ୍ରୟସ୍ଥଳରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜାତୀୟ କଂଗ୍ରେସର କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି ଗୋବିନ୍ଦପୁର ଗ୍ରାମର ଯୁବକମାନେ। ଧାନ, ପାନ, ମୀନର ନାରା ଦେଇ ଜାତୀୟ କଂଗ୍ରେସର ନେତାମାନେ ଯାହା ଦରଦ ଦେଖାଉଛନ୍ତି, ତାହା ଲୋକ ଦେଖାଣିଆ। ଏଠି ପିସିସି ସଭାପତିଙ୍କର କ'ଣ କାମ ଅଛି? ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେଥିରେ ସ୍ଥାନୀୟ ବାସିନ୍ଦା କେତେଜଣ ସାମିଲ ଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଧାନ ଜମିରେ ଜିନ୍ଦଲ ପ୍ରକଳ୍ପ ହେଉନାହିଁ, ବାକି ରହିଲା ମୀନ କଥା। ଜିନ୍ଦଲରେ କୌଣସି ନଦୀ ଯାଉନାହିଁ। କାହିଁକି ଲୋକମାନଙ୍କୁ ଜାତୀୟ କଂଗ୍ରେସର ନେତାମାନେ ଭୁଆଁ ବୁଲାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଆଜି ସମୟ ପରିବର୍ତ୍ତନ ହୋଇଛି। ଜିନ୍ଦଲ ପ୍ରକଳ୍ପ ଆସିବା ପରେ ଆମ ଅଞ୍ଚଳର ଉନ୍ନତି ହୋଇଛି। ଆମ ପିଲାମାନଙ୍କୁ ନିଯୁକ୍ତି ମିଳିଛି। ସେମାନେ ସ୍ୱାବଲମ୍ବୀ ହୋଇଛନ୍ତି। ଅଯଥାରେ ସେମାନଙ୍କୁ ଭ୍ରମିତ ନ କରି ତୁମର ମନ୍ଦ ଉଦ୍ଦେଶ୍ୟକୁ ଆମ ଢିଙ୍କିଆ ଚାରିଦେଶ ବାସିନ୍ଦା ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଆଜି ଶିଳ୍ପକୁ ସ୍ୱାଗତ କରୁଛୁ। ଆଜି ପ୍ରକଳ୍ପ ଆରମ୍ଭ ପର୍ଯ୍ୟାୟରେ ସ୍ଥାନୀୟ ଲୋକମାନେ ବ୍ୟବସାୟ କରି ଭଲ ରୋଜଗାର କରୁଥିବା ବେଳେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପାଇ ଆଜି ସ୍ୱାବଲମ୍ବୀ ହୋଇଛନ୍ତି। ଯେଉଁ ପିଲାମାନେ ପାଠ ପଢ଼ିଥିଲେ, ସେମାନଙ୍କୁ ମଧ୍ୟ ସେମାନଙ୍କ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେଇଛି ଜିନ୍ଦଲ ଷ୍ଟିଲ୍। ଆଗକୁ ଅନେକ ସ୍ଥାନୀୟ ଯୁବକ ନିଯୁକ୍ତି ପାଇବେ। ତେଣୁ ଆମେ କଂଗ୍ରେସର ବାହାର ନେତା ଆସି ଆମ ଅଞ୍ଚଳରେ ଦେଖାଉଥିବା ଦରଦ ଲୋକ ଦେଖାଣିଆ, ନିଜ ପକେଟ ଗରମ କରିବାକୁ ଏହା ଏକ ମାଧ୍ୟମ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଗୋବିନ୍ଦପୁର ଗ୍ରାମର ଯୁବପିଢ଼ି। ଜଗତସିଂହପୁରରୁ ସନ୍ତୋଷ ମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।